नमस्कार बंधु माने आजिर एही कहानीटी गंगारे स्नान कले कोण पाप सत्तरे धोई हुए ना कि पापर फल भोगिबाकू पड़ी थाए। एही कहानीटी जदि तुमको भल लगी थाए वीडियोटी की गुटिए लाइक शेयर एवं एही चैनल को निश्चय सब्सक्राइब करि देबो। मनीष मृत्यु परे स्वर्ग यात्रा करिथाए। ସେହି ସ୍ୱର୍ଗ ଦ୍ୱାରେ ମଣିଷର ପାପ ପୁଣ୍ୟ ହିସାବ କରି ତାଙ୍କୁ ବୈକୁଣ୍ଠ ମିଳିବ ବା ନର୍କ ମିଳିବ ତାହା ମଣିଷର କର୍ମକୁ ଦେଖି ଗଣନା କରିଥାନ୍ତି। ଥରେ ଜଣେ ମଣିଷର ମୃତ୍ୟୁ ହେଇଗଲା, ସେ ସ୍ୱର୍ଗ ଯାତ୍ରା କଲା। ସେ ଯେତେବେଳେ ପହଞ୍ଚିଲା ସ୍ୱର୍ଗ ସଭାକୁ ଦେଖିଲା ଯେ ଅନେକ ନ୍ୟାୟକର୍ତ୍ତା ଚିତ୍ରଗୁପ୍ତ ଏବଂ ଯମରାଜ ମଣିଷ ଜୀବନର ନ୍ୟାୟ କରୁଥାନ୍ତି। ମଣିଷ ଯେତେବେଳେ ସଭାକୁ ପହଞ୍ଚିଲା ତାର ପାପ ପୁଣ୍ୟ ହିସାବ କରାଗଲା। ନ୍ୟାୟ ଦେବତା ଯମରାଜ କହୁଛନ୍ତି, ହେ ମାନବ, ତୁମର ପାପ ପୁଣ୍ୟ ଠାରୁ ଅଧିକ ଅଛି। ତୁମର କର୍ମ ଅନୁସାରେ ତୁମକୁ ନର୍କ ମିଳିବ। ତାହା ଶୁଣି ମନୁଷ୍ୟ ଆଚମ୍ବିତ ହୋଇ କହିଲା, ହେ ନ୍ୟାୟ ଦେବତା, ମୁଁ ଯେତେ ପାପ କରିଥିଲି ତାହା ପୁଣ୍ୟରେ ପରିବର୍ତ୍ତନ କରିଛି। ମୋ ପରିବାରର ସୁଖ ପାଇଁ ପାପ କରିଥିଲେ ବି ହେଲେ ମୁଁ ନିଜ ପୁଣ୍ୟ ପାଇଁ ବହୁତ ମନ୍ଦିର ଗଙ୍ଗା ଗାୟା ଯାଇ ମୋର ଶରୀରକୁ ଶୁଦ୍ଧ କରିଛି। ତ ପାପ କେମିତି ରହିଲା ମୋ ଶରୀରରେ? ହେ ନ୍ୟାୟ ଦେବତା, ମୁଁ ପ୍ରତ୍ୟେକ ଥର ଗଙ୍ଗା ଯାଇ ସ୍ନାନ କରି ପୂଜା ପାଠ କରିଥାଏ, ସେଥିରେ ବହୁତ ଦକ୍ଷିଣା ମଧ୍ୟ ଦେଇଥାଏ। ତ ମୋ ଶରୀରରେ ପାପ ରହିଗଲା କେମିତି? ତାହା ଶୁଣି ଯମରାଜ ହସିକି କହୁଛନ୍ତି, ହେ ମାନବ, ତୁମର ନିଶ୍ଚୟ ନ୍ୟାୟ ମିଳିବ, ତାହା ଗୋଟିଏ ଗୋଟିଏ ପ୍ରମାଣ ସହିତ। ତୁମେ କହୁଛ ଗଙ୍ଗାରେ ସ୍ନାନ କରି ପାପ ଧୋଇଛ, ତୁମର ନ୍ୟାୟ ପାଇଁ ଗଙ୍ଗାକୁ ଡକାଯିବ। ସେହି ନ୍ୟାୟ ସଭାରେ ଗଙ୍ଗାକୁ ଡକାଗଲା। ଗଙ୍ଗା କହିଲେ, ମୁଁ ମଣିଷର ପାପ ତ ଧୁଏ, ହେଲେ ସବୁ ପାପ ସମୁଦ୍ରକୁ ଦେଇଥାଏ। ସମୁଦ୍ରକୁ ମଧ୍ୟ ଡକାଗଲା ସେହି ନ୍ୟାୟ ସଭାରେ। ସମୁଦ୍ର କହିଲା, ମୁଁ କାହାର ପାପ ରଖି ନାହିଁ, ସେହି ପାପ ଗୁଡ଼ିକ ବାୟୁ ଓ ବାଷ୍ପରେ ଦେଇଥାଏ। ନ୍ୟାୟ ଦେବତା ଯମରାଜ ବାୟୁକୁ ଏବଂ ବାଷ୍ପକୁ ଡାକିଛନ୍ତି ସେହି ନ୍ୟାୟ ସଭାରେ ଏବଂ ତାଙ୍କୁ ପଚାରୁଛନ୍ତି, ଏତେ ପାପ ନେଇ କ'ଣ କରୁଛ? ସେମାନେ ଉତ୍ତର ଦେଲେ ଯେ ଆମେ ବି କାହାର ପାପ ରଖୁନାହୁଁ, ସେହି ପାପ ବର୍ଷାରେ ମିଶାଇ ମଣିଷର ମାନଙ୍କ ପାଖକୁ ଫେରାଇ ଦେଉ। ଯମରାଜ କହୁଛନ୍ତି, ଶୁଣିଲ ତ ମାନବ, ତୁମର ପାପ କେମିତି ତୁମର ଶରୀରକୁ ଫେରୁଛି। ଏଥିପାଇଁ ହେ ମାନବ, ତୁମେ ଯେମିତି କର୍ମ କରିବ ସେମିତି ଫଳ ନିଶ୍ଚୟ ପାଇବ, ତାହା କେବେ ତ୍ରୁଟେ ନାହିଁ। ଆମେ ଯେତେ ଗଙ୍ଗା ଗାୟା ଗଲେ ବା ପାପ ପରେ ଯେତେ ତୀର୍ଥ କଲେ ବି ତୁମର ସେହି ପାପର ଫଳ ଭୋଗିବାକୁ ହିଁ ପଡ଼ିବ। ତାହା ଭଗବାନ ବି କିଛି କରିପାରିବ ନାହିଁ। ସେଥିପାଇଁ ଏ ମାନବ, ତୁମର ଜାଗା ନର୍କରେ ହିଁ ରହିବ। ଏଥିରୁ ଆମେ ବୁଝିଯିବା ଯେ ଯେଉଁ ପାପ ଆମେ କରିବା ତାର ସମୟ ଅନୁସାରେ ଭୋଗିବା। ସେଥିପାଇଁ ଯେଉଁ କର୍ମ ଆମେ କରୁଛୁ ଭାବି ଚିନ୍ତି କରିବାର ଆବଶ୍ୟକ, କାରଣ ପଛରେ ଆମେ ଅସୁବିଧାର ମୁକ୍ତି ପାଇବା। ଦୟାକରି ନିଜେ ଉଚିତ ରାସ୍ତାରେ ଚାଲନ୍ତୁ ଓ ଅନ୍ୟକୁ ଉଚିତ ରାସ୍ତା ଦେଖାଇବାର ସହଯୋଗ କରନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ସେୟାର ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିଦେବେ। ଥ୍ୟାଙ୍କ ୟୁ ବନ୍ଧୁମାନେ।